ଜନ୍ମ ତାଙ୍କର ଓଡ଼ିଶାରେ ନୁହେଁ, କିନ୍ତୁ ଓଡ଼ିଶାର ବିକାଶ ପାଇଁ ସେ ଅହରହ ଚେଷ୍ଟା କରୁଥାନ୍ତି। କେତେବେଳେ ଜିଲ୍ଲାପାଳ ଭାବରେ, କେବେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବେ, ପୁଣି କେବେ 5Tର ଚେୟାରମ୍ୟାନ୍ ଭାବରେ ତାଙ୍କର ଦାୟିତ୍ୱବଦ୍ଧତା ଓ କର୍ତ୍ତବ୍ୟନିଷ୍ଠା ସମଗ୍ର ରାଜ୍ୟ ପରଖିଛି। ଓଡ଼ିଶାର ଅନେକ ଯୋଜନାର ସେ ସଫଳ ପୃଷ୍ଠପୋଷକ। ନବୀନ ବାବୁଙ୍କ ଦୂତ ସାଜି ଓଡ଼ିଶା ମାଟିର ହୃଦୟରେ ବିକାଶର ଭିନ୍ନ ଏକ ଫର୍ଦ୍ଦକୁ ସେ ଲେଖିଛନ୍ତି ତାଙ୍କ କର୍ମ ତତ୍ପରତା ଏବଂ ବଳିଷ୍ଠ ନେତୃତ୍ୱ ତଥା ଦକ୍ଷତା ମାଧ୍ୟମରେ। ଅନେକ ଜାତୀୟ ସ୍ତରର ରାଜନେତାଙ୍କ ପାଇଁ ସକାଳ ହେବାର ଢେର ଆଗରୁ ସକାଳର ସୂର୍ଯ୍ୟୋଦୟ ହେଇଯାଇଥାଏ ତାଙ୍କର। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ବିଭିନ୍ନ କାର୍ଯ୍ୟସ୍ଥଳରେ ପହଞ୍ଚି ତିନି ଚାରୋଟି ବିକାଶମୂଳକ କାମର ସମୀକ୍ଷା ସାରି ଦେଇଥାନ୍ତି ସେ। ଯେଉଁ ବି ଜିଲ୍ଲାକୁ ସେ ଯାଆନ୍ତି, ସେଠାକାର ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ବି ରାତି 4ରୁ ଉଜାଗର ହୋଇ କର୍ମତତ୍ପର ହୋଇ ଉଠନ୍ତି। ଏହା ହିଁ ଦର୍ଶାଏ ଓଡ଼ିଶାର ମାଟି ପାଇଁ ତାଙ୍କର ଭଲ ପାଇବା, ଜନତାଙ୍କ ସେବା ପାଇଁ ତାଙ୍କର ପ୍ରତିବଦ୍ଧତା ଓ ବିକାଶ ପାଇଁ ତାଙ୍କର ଦୃଢ଼ ସଂକଳ୍ପକୁ। ଓଡ଼ିଶାର ଲୋକପ୍ରିୟ ଜନନେତା ନବୀନ ବାବୁଙ୍କ ସାଥୀ ହୋଇ ଓଡ଼ିଶାର ସେବା କରିବା ହିଁ ଥିଲା ତାଙ୍କ ପାଇଁ ସବୁଠୁ ବଡ଼ ଉପଲବ୍ଧି। ଯଦିଓ ତାଙ୍କୁ ଅନେକ ସମାଲୋଚନା ତଥା ଘାତ ପ୍ରତିଘାତର ସମ୍ମୁଖୀନ ହେବାକୁ ପଡ଼ିଛି, ମାତ୍ର ରାଜନୀତିଠୁ ଦୂରରେ ରହି ସାଧାରଣ ଲୋକଙ୍କ ମନରେ ସେ ହିଁ ବାସ୍ତବରେ ଓଡ଼ିଆ ଅସ୍ମିତାର ବାର୍ତ୍ତାବହ। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ସମୃଦ୍ଧ କରିବା, ଓଡ଼ିଆ ଜାତିର ପୂର୍ବସୂରୀଙ୍କୁ ସମ୍ମାନ ଦେବା, ସୁଆଣ୍ଡ ଆଦି ସ୍ଥାନ ପରି ଓଡ଼ିଶାର ବରପୁତ୍ରଙ୍କ ଜନ୍ମସ୍ଥଳୀର ବିକାଶ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତଥା ଓଡ଼ିଶାର ପ୍ରାୟ ସମସ୍ତ ପ୍ରମୁଖ ମନ୍ଦିର ଏବଂ ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ, 5ଟି ଷ୍ଟଲ୍, କଟକର ନେତାଜୀ ବସ୍ ଟର୍ମିନାଲ, ଭୁବନେଶ୍ୱରର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ନିର୍ମାଣ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ଆଦି ଅନେକ ଯୋଜନାର ସଫଳ ରୂପାୟନ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କୃତି। ବାସ୍ତବରେ ସେ ଥିଲେ ଜଣେ ନୀରବ କର୍ମଯୋଗୀ। ତାଙ୍କର କାମ ହିଁ ତାଙ୍କ କଥା କହୁଥିଲା। ନିରବଚ୍ଛିନ୍ନ ପରିଶ୍ରମ କରି ସେ ଶିଳାନ୍ୟାସ କରିଥିଲେ ନବୀନ ଓଡ଼ିଶାର। ଆଜିର ଦିନରେ ସେ ଜଣେ ସଫଳ ସଚିବ କି ରାଜନେତା, ତାହା ହୁଏତ ପ୍ରଶ୍ନ ସାପେକ୍ଷ ହୋଇପାରେ, ମାତ୍ର ନବୀନ ସମୃଦ୍ଧ ଓଡ଼ିଶା ନିର୍ମାଣରେ ତାଙ୍କର ଅବିରତ ଉଦ୍ୟମକୁ କଦାପି ଅସ୍ୱୀକାର କରାଯାଇପାରିବ ନାହିଁ। ଆଜି ତାଙ୍କର ଶୁଭ ଜନ୍ମଦିନ ଅବସରରେ ଦ୍ୱିତୀୟ ଅଯୋଧ୍ୟାରେ ବିରାଜିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦପଦ୍ମରେ ଅସୀମିତ ପ୍ରାର୍ଥନା, ମହାପ୍ରଭୁ ତାଙ୍କୁ ସୁସ୍ଥ, ସଫଳ, ସୁନ୍ଦର ଜୀବନ ପ୍ରଦାନ କରନ୍ତୁ।